দিটা কଳି লাগছেন দেখেন দেখো দেখো না ଦି ଭଉଣୀ କଳି ଲାଗଛନ୍ତି ଲାଗିବ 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 ଏ ଲାଗିଗଲେ ତ ଲାଗିଗଲେ କଳି ଲାଗିଗଲେ ଏଇ ହସୁଛୁ ଛୁଆଟା କିଛି ବୁଝିପାରୁନୁ ଏଇ ତାକୁ କିଛି କରୁଛୁ ଏଇ କଳି ଲାଗିଗଲେ ତ ପାଟିରେ ଆঙୁଳି ପଶେଇଦେଲା ରେ ଲାଗିଗଲେ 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 ଏ ଛାଡ଼େ ତାକୁ ଏ ତୁ ବଡ଼ ହେଇକି ତାହାର କଳି ଲାଗୁଛୁ ନା ହେଁ ଏ ସାନଟା ପରା ସେ ଛୁଟିଆଟା ହେଁ ମିକି କଳି ଲାଗୁଛୁ ନା ସାନଟା ଏ ସାଙ୍ଗରେ ଏ ତା ପାଟିରେ ଆঙୁଳି ପଶେଇଦେଲା ଛୁଟିଆ ମୁନା ମିକି କଳି ଲାଗୁଛି ଚିକି ସାଙ୍ଗର ଏ ଚିକି ୟା ନା ଚିକି କି ତୁ ଚିକୁ ନା ନା ଚିକି ଏଇ ଚିକି ଅନେଇଲୁ ଚିକି ତା ଗୁଡ଼ ଫୁଡ଼ ଟାଣି କିଛି କରୁଛି ଏଟା ଏତେ ବଦମାସ ଏ ଯେ ଆମ ଚିକି ହସୁଛୁ ଚିକି ହସିଦେଲା ରେ ଚିକି କିସ ହସୁଛୁ କି ତୁ ହସିଦେଲୁ ନାଚିବ ଟିକେ ନାଚିଦେଲୁ ଚିକି ସେ ନାଚିଦେଲ ଟିକେ ନାଚିଦେ ଟିକେ ହଁ ନାଚିଦେ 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 ଟିକେ ନାଚିଦେ